ଡକ୍ଟର ନଳିନୀ ପ୍ରଭା ଦାସ। ଲେଖିକା, ସାହିତ୍ୟ ସଂସଦ ଘୁମୁସର ଗଞ୍ଜାମ ଜିଲ୍ଲାର ସମ୍ପାଦିକା ଭାବରେ ସେ ନିଜର ସାଂଗଠନିକ ଦକ୍ଷତାର ପରିଚୟ ପ୍ରଦାନ କରିଛନ୍ତି। ନାରୀ ମନସ୍ତତ୍ତ୍ୱ ଲେଖା ଉପରେ ଅଧିକ ଗୁରୁତ୍ୱାରୋପ କରୁଥିବା ଏହି ଲେଖିକା ଜଣକ ତାଙ୍କରି ସ୍ୱରଚିତ ପୁସ୍ତକ ପ୍ରକାଶ କରିବା ସହ ସ୍ୱର୍ଗତ ବଡ଼ ଭଉଣୀ ତପସ୍ୱିନୀ ଦାସଙ୍କ ଗବେଷଣାରତ ପୁସ୍ତକକୁ ମଧ୍ୟ ଉନ୍ମୋଚିତ କରାଇ ମହାନତାର ପରିଚୟ ପ୍ରଦାନ କରିଛନ୍ତି। ଜଣେ ସୁସଂଗଠିକା ଛାତ୍ର ବତ୍ସଳ ଅଧ୍ୟାପିକା ଭାବେ ମଧ୍ୟ ସେ ବେଶ ପରିଚିତ। ତାହେଲେ ଚାଲନ୍ତୁ, ଡକ୍ଟର ନଳିନୀ ପ୍ରଭା ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂହ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ନଳିନୀ ପ୍ରଭା ଦାସ, ଜଣେ ଅଧ୍ୟାପିକା, ତା ସହିତ ସୁସାହିତ୍ୟିକା। ଚାଲନ୍ତୁ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା, ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ ଅନେକ କିଛି ତଥ୍ୟ। ଅପା, ନମସ୍କାର। ନମସ୍କାର। ସ୍ୱାଗତ କରୁଛି ଜିଲ୍ଲା ଖବରର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆପଣ ଯେହେତୁ ଜଣେ ସୁଲେଖିକା, ତା ସହିତ ଅଧ୍ୟାପନା କରନ୍ତି, ପେଶାରେ ଅଧ୍ୟାପନା କରିବା ସହିତ ଆପଣ ନିଶାରେ ଜଣେ ଭଲ ଲେଖିକା। ବିଶେଷ କରି ଆପଣଙ୍କର ଲେଖା ନାରୀ ଚେତନା ଉପରେ ପର୍ଯ୍ୟବେସିତ ହେଇକି ଥାଏ। ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଏଇ ଲେଖା ଲେଖି କେବେଠାରୁ ଆରମ୍ଭ ହେଲା? ଧନ୍ୟବାଦ ରତ୍ନାକର। ଜିଲ୍ଲା ଖବରକୁ ମୁଁ ଧନ୍ୟବାଦ ଜଣେଇବି ଏ ଅବସରରେ। ଆକ୍ଚୁଆଲି ମୋର ସାହିତ୍ୟ ପ୍ରତି ଅନୁରାଗ ପିଲାଟି ଦିନରୁ ରହିଆସିଛି, କାରଣ ଯେହେତୁ ମୋ ନନା ଜଣେ ଶିକ୍ଷକ ଆଉ ମୋର ବଡ଼ ଭଉଣୀ ଜଣେ ସିଏ ବି ସୁସାହିତ୍ୟିକା। ସିଏ କିଛି ଦିନ ଦୀର୍ଘ ହେଇଗଲା, 4-5 ବର୍ଷ ଚାଲିଗଲେ। ମୋର ମାମୁଁ ଘର ବି ସାହିତ୍ୟ ଉପରେ ତାଙ୍କର ପାଖାପାଖି। ମୋ ମାମୁଁ ଯିଏ, ସିଏ ଜଣେ ସୁସାହିତ୍ୟିକ। ଅଜା ଯିଏ, ସିଏ ରୁଷର ମେଗାଜିନ୍ ଆଣିକି ପଢ଼ାପଢ଼ି କରୁଥିଲେ। ସେ ଜମିଦାରୀ ଘର ତାଙ୍କର ରୁକୁମର। ତେଣୁ ସାହିତ୍ୟ ପ୍ରତି ରୁଚି ରହିବାଟା ସ୍ୱାଭାବିକ ଆମ ପାଇଁ ଥିଲା। ଆଉ ପିଲାଦିନରୁ ମୋର ସାହିତ୍ୟ ପ୍ରତି ଅନୁରାଗ ହିଁ ରହିଥିଲା। ପରେ ପରେ +2 ଯେତେବେଳେ ପଢ଼ିଲି, ସେତେବେଳେ ତ ମୁଁ ଓଡ଼ିଆ ରଖିଥିଲି ହିଁ। +3 ବେଳକୁ ଓଡ଼ିଆ ଅନର୍ସ ନେଇକି ପଢ଼ିବାର ଆଗ୍ରହ ମୋର ବଢ଼ିଲା। ବଢ଼ିଲା ଧୀରେ ଧୀରେ ସାହିତ୍ୟ ପ୍ରତି ତାପରେ ଅନୁରାଗ ସ୍ନାତକୋତ୍ତର ବଢ଼ିଲା। ମଧ୍ୟ ଆପଣ ଓଡ଼ିଆରେ ଓଡ଼ିଆରେ ହିଁ କଲି। କଲେ, ତାପରେ ଡକ୍ଟରେଟ୍ ମଧ୍ୟ। ଡକ୍ଟରେଟ୍ ବି ଓଡ଼ିଆରେ ହିଁ, ଓଡ଼ିଆ କାବ୍ୟ କବିତାରେ ନାରୀ ଉପରେ ମୁଁ କରିଛି ଆଉ ନିହାତି ରୂପରେ ଅପା, ଆଉ ଗୋଟେ କଥା, ଯେହେତୁ ଆପଣ ଘୁମୁସର ମାଟିରେ ଜନ୍ମଗ୍ରହଣ କରିଛନ୍ତି, ବିଶେଷ କରି ଉପେନ୍ଦ୍ର ଭଞ୍ଜଙ୍କ କଥା ଯଦି ଆସେ, ତାହେଲେ ସମଗ୍ର ବିଶ୍ୱ ତାଙ୍କୁ ଚିହ୍ନେ। ଆପଣ ଯେହେତୁ ସେଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ୟାକୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି? ନିଶ୍ଚିତ ଆମେ ଗର୍ବ କରିବା ଯେ ଯେହେତୁ ଆମେ ଘୁମୁସରରେ ଜନ୍ମ ନେଇଛେ। ଘୁମୁସର ମାଟି କେବଳ ଯେ ସାହିତ୍ୟ ପାଇଁ ନୁହେଁ, କଳା ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଘୁମୁସରର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। କୋଣ ଅନୁକୋଣରୁ ବିଶ୍ୱରୁ ଯଦି ଆମେ ଦେଖିବା, କୋଣ ଅନୁକୋଣରୁ ବି ଘୁମୁସର ମାଟି ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଅନୁରାଗ ରହିବ। ସେକ୍ସପିୟର, ରବୀନ୍ଦ୍ରନାଥ ଟ୍ୟାଗୋର, ଏଇମାନେ କାଳିଦାସଙ୍କ ଭଳି ସଂସ୍କୃତ କବିମାନେ, ଯେଉଁମାନେ ସାରା ବିଶ୍ୱରେ ଚହଳ ପକାଇଛନ୍ତି, ସେଇଭଳି କ୍ଷେତ୍ରରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଆସିବା କଥା। ଦୁଃଖର ବିଷୟ, ଅଫସୋସର ବିଷୟ ଯେ ଆଜି ଆମେ ଉପେନ୍ଦ୍ର ଭଞ୍ଜକୁ ସେଇ ସ୍ଥାନକୁ ନେଇପାରିନାହିଁ। କିନ୍ତୁ ଜଣେ ମୁକୁଟ ବିହୀନ ସମ୍ରାଟ ହେଇପାରିଲେ। ରାଜ ସିଂହାସନର କୌଣସି ଆସକ୍ତି ତାଙ୍କ ପାଖରେ ନଥିଲା, କେବଳ ତାଙ୍କର ଜୀବନ ସାହିତ୍ୟ ପ୍ରତି ହିଁ ଉତ୍ସର୍ଗୀକୃତ ଥିଲା। ସେଇ ମାଟି କେବଳ ଯେ ଆମର ଉପେନ୍ଦ୍ର ଭଞ୍ଜ କେବଳ ନୁହନ୍ତି, କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା କୁହ, ନିହାତି ଆପଣ ଆମର ସ୍ୱାଧୀନତା ସଂଗ୍ରାମୀ ଭାବରେ ଯଦି ଦେଖିବା ଚକରା ଚକରା ବିଷୋୟୀ। ବିଷୋୟୀଙ୍କର କଥାକୁ ଯଦି ଆମେ ଲକ୍ଷ୍ୟ ରଖିବା, ଏମିତି ଅନେକ ସାହିତ୍ୟିକ ମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି। ବାଞ୍ଛାନିଧି ପଟ୍ଟନାୟକ କଥା କୁହାଯାଉ କିମ୍ବା ଶଶିଭୂଷଣଙ୍କର କଥା କୁହାଯାଉ କିମ୍ବା ଆମର ଗୋଶାଲାରେ ସମସ୍ତେ ଆମେ ଜାଣିଛେ, ଆମେ ଯେଉଁ ତନରଟା ଗୋଶାଲାର ଯେଉଁ ପ୍ରତିଷ୍ଠାତା, ତାଙ୍କରି କଥାକୁ କୁହାଯାଉ, ସମସ୍ତେ ଏଇ ଘୁମୁସର ମାଟିରେ ହିଁ ଜନ୍ମ ନେଇଛନ୍ତି ଆଉ ନିଜର ପ୍ରତିଭାକୁ ସେମାନେ ପ୍ରତିପାଦିତ କରିଛନ୍ତି ବିଶ୍ୱ ଦରବାରରେ। ତେଣୁ ତା ପାଇଁ ମୁଁ ଗୌରବ ଏଥିପାଇଁ ଅନୁଭବ କରୁଛି, ମୁଁ ଏ ମାଟିର ଜଣେ ନାରୀ, ଏ ମାଟିର ଜଣେ କନ୍ୟା। ପୁଣି ଚାକିରି କର୍ମକ୍ଷେତ୍ର ମଧ୍ୟ ମୋର ଏଠି ହିଁ ରହିଲା। ଏଇ ମାଟିର ପିଲାମାନଙ୍କୁ ଗଢ଼ି ତୋଳିବାର। ଯୋଉ ଗୋଟେ ଅବକାଶ ମୋତେ ମିଳିଲା, ମୁଁ ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ମୁଁ ଏଇ ମାଟିରେ ଜନ୍ମ ନେଇଛି। ନିହାତି ରୂପରେ। ଆଉ ଗୋଟେ କ'ଣ କି ଆପଣ ବର୍ତ୍ତମାନ ଗୋଟେ ଦାୟିତ୍ୱରେ ଅଛନ୍ତି, ଘୁମୁସର ସାହିତ୍ୟର ଲେଖିକା ସଂସଦ ର ଆପଣ ହେଉଛନ୍ତି ସମ୍ପାଦିକା। ଆକୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି? ହଁ, ଏଇ ଘୁମୁସରକୁ ନେଇକି ତ ଗର୍ବ ମୋର ରହିଛି, କିନ୍ତୁ ମୋର ଜ୍ୟେଷ୍ଠା ଭଗ୍ନୀ ତପସ୍ୱିନୀ ଦାସ, ଯିଏକି ଅଧ୍ୟାପିକା ଥିଲେ ବେଲଗୁଣ୍ଠା ଓମେନ୍ସ କଲେଜରେ, ଯିଏ ଅଧ୍ୟକ୍ଷା ଥିଲେ, ତାଙ୍କର ଆଉ ମୋର ଦିନେ ଏମିତି ଛାତ ଉପରେ ଆମେ ବସିକିରି ବୁଲୁଛୁ, ମନେ ମନେ ଭାବିଲୁ, ସେତେବେଳେ ପ୍ରତୀକ ସାହିତ୍ୟ ସାହିତ୍ୟ ସଂସଦ ସଂସଦ ଥିଲା ଭଞ୍ଜନଗରରେ। ତ ଆମେ ଚିନ୍ତା କଲୁ, ଅପା, ଗୋଟେ ଏମିତି ଆମେ ଗୋଟେ ସାହିତ୍ୟ ଅନୁଷ୍ଠାନଟେ ଗଢ଼ି ପାରନ୍ତାନି? ସେତେବେଳେ ଅର୍ଥାଭାବ ଆମର ବହୁତ ଥିଲା। ଚାକିରି କଲେ ମଧ୍ୟ ପ୍ରାଇଭେଟ କଲେଜ ଗୁଡ଼ାକର ଅବସ୍ଥା ତ ସମସ୍ତେ ଆମେ ଜାଣିଛେ ଉଣାଧିକେ। ବର୍ଷକୁ ଏମିତି ମାସେ 2 ମାସର 500 300 ଟଙ୍କା ମିଳୁଥିଲା। ତଥାପି ଗୋଟେ ଆଗ୍ରହ ମନୁଷ୍ୟର ସାହିତ୍ୟ ପ୍ରତି ନିଶା। ସାହିତ୍ୟ ପ୍ରତି ଯୋଉ ଅନୁରାଗ, ନିଷ୍ଠାଟା ଥିଲା, ଚିନ୍ତା କଲୁ ଯେ ଆମେ ଗୋଟେ ଘୁମୁସରର ଲେଖିକା ସଂସଦ ଗଠନ କରିବୁ। ଏ ଦିଗରେ ପ୍ରଥମେ ଆମେ ଯାଇ ପରାମର୍ଶ କଲୁ ଆମର ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ ସାର୍ଙ୍କ ସହିତ, ତାପରେ ଡକ୍ଟର ଉଷା ପାଢ଼ୀଙ୍କ ସହିତ। ସେଇମାନେ ବି ପ୍ରୋତ୍ସାହିତ କଲେ ଯେ ନାଇଁ, ନିଶ୍ଚିତ ହବ, କର। ତାପରେ ଅପା ପ୍ରଥମେ ରହିଲେ ସମ୍ପାଦିକା ରହିଲେ, ମୁଁ ସହ ସମ୍ପାଦିକା ଥିଲି। ପ୍ରଥମ ବର୍ଷ ଆମେ ବୀଣାପାଣି ମହାନ୍ତି, ଯିଏକି ଆମର ପଦ୍ମଶ୍ରୀ ଭଲ ପାଇଛନ୍ତି, ଲେଖିକା ଜଣେ, ହଁ। ଲେଖିକା, ଗାଳ୍ପିକା, ଆଉ ଡକ୍ଟର ଶକୁନ୍ତଳା ବଳିଆର ସିଂ, ବର୍ତ୍ତମାନ ଯିଏ ଅଛନ୍ତି ଆମର ସେକ୍ରେଟେରୀ, ଆମର ସମ୍ପାଦିକା ଅଛନ୍ତି ଓଡ଼ିଶା ଲେଖିକା ସଂସଦର, ସେମାନେ ସବୁ ପ୍ରଥମ କରି ଘୁମୁସର ମାଟିରେ ପାଦ ଦେଇଥିଲେ, ଯୋଉଟାକି ଆମର ଆନୁଆଲ ଫଙ୍କସନରେ। ନିହାତି। ଏଇଟା ଗୋଟେ ଆମ ଗର୍ବର ପାଇଁ କଥା। ଗର୍ବର କଥା, ଆମ ମାଟି ପାଇଁ ଗର୍ବର କଥା ଯେ ସେଭଳି ସାହିତ୍ୟିକା ମାନେ ଆସି ଆମର ଏଠି ଆସିଥିଲେ, ତାଙ୍କର ଆଶୀର୍ବାଦ ଥିଲା। ଦୁଃଖର କଥା, କିଛି ବର୍ଷ ଆମର କାର୍ଯ୍ୟକାରୀ ହେଲା, ତାପରେ ସେଟା ବନ୍ଦ ହେଇଗଲା। ଅପାଙ୍କର ବାହାଘର ହେଇଗଲା, ତାପରେ କିଏ ସହଯୋଗ କଲେନି, ଆଉ ଏମିତି ହେଇକିରି ସେଟା ବନ୍ଦ ହେଇକି ରହିଲା। କିନ୍ତୁ ଏବେ ମୁଁ 2 ବର୍ଷ ହେଲା ପୁଣି ତାକୁ ପୁଣି ଜାରି ପୁନର୍ବାର, ରଖିଛନ୍ତି, ପୁଣି ଆରମ୍ଭ ପୁନର୍ବାର କରିଛନ୍ତି ତାକୁ ଆରମ୍ଭ ଲେଖିକା କରିଗଲେ। ସାହିତ୍ୟ ସଂସଦ ହିସାବରେ। ଅପା, ଆଉ ଗୋଟେ କଥା କି ଆପଣ ଯେହେତୁ ଆପଣଙ୍କର ବଡ଼ ଭଉଣୀଙ୍କର ସ୍ମୃତି ପାଇଁ ବୋଲି, ଯେହେତୁ ସେ ଜଣେ ଲେଖିକା ଥିଲେ, ଅତି ସୁନ୍ଦର ଭାବରେ ନିଜର ସାରସ୍ୱତ କୃତି ଗୁଡ଼ିକୁ ସେ ସୃଷ୍ଟି କରୁଥିଲେ, ତାଙ୍କର ଗୋଟେ ବହିଟିଏ ଆପଣ ପ୍ରକାଶ କରିବା ପାଇଁ, ସେ ଯୋଉ ରିସର୍ଚ୍ଚ କରୁଥିଲେ ତାର ଗୋଟେ ବହିଟେ ପ୍ରକାଶ କରିବା ପାଇଁ ଆପଣ ଚିନ୍ତା ପ୍ରକାଶ କଲେ ଏବଂ ଗୋଟେ ଭଲ କାମ ଟିଏ କଲେ। ଆଜି ତାହା ପ୍ରକାଶ ପାଇଛି। ସିଏ ହେଉଛି ରାଜକବି ଜଗନ୍ନାଥ ଦେବ ଶର୍ମା। ଏ ବିଷୟରେ ଆପଣ କ'ଣ କହିବେ? ରାଜକବି ଜଗନ୍ନାଥ ଦେବ ବର୍ମା, ଇଏ ହେଉଛନ୍ତି ଟେକାଲିର ରାଜା। ସିଏ ତ କେବଳ ରାଜା ନଥିଲେ, ସିଏ ଜଣେ ସଙ୍ଗୀତଜ୍ଞ, ସାହିତ୍ୟିକ, ସମାଜସେବୀ, ଆମେ ତାଙ୍କୁ ସବୁ କିଛି କହିପାରିବା। ତ ତାଙ୍କରି ଉପରେ ରିସର୍ଚ୍ଚ ଅପା କରୁଥିଲେ ଡକ୍ଟର ବିଦ୍ୟୁତ ପ୍ରଭା ସାହୁଙ୍କ ପାଖରେ। ଦୁର୍ଭାଗ୍ୟ ଯେ ଯୋଉ ଦିନ ସେ ଥେସିସ୍ ସବମିଟ୍ କରିବା ପାଇଁ ଯାଇଛନ୍ତି, ତାଙ୍କର ହଜବେଣ୍ଡଙ୍କ ସହିତ ଯାଇଥିଲେ, ଫେରିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଯୋଉଥିପାଇଁ କାର୍ଯ୍ୟଟା ହେଇପାରିଲା ନାହିଁ। ନିହାତି ନିହାତି ତାର ସ୍ମୃତି ଉପଲକ୍ଷେ ଚିନ୍ତା କଲୁ ଯେ ନାଇଁ, ଗୋଟେ ବହି ଭାବରେ କମ୍ ସେ କମ୍ ତାଙ୍କର ସ୍ମୃତିଟା ବଜାୟ ରହୁ। ଏଠି ଗୋଟେ ସୁନ୍ଦର ବହିଟା ତ ମୋର ପ୍ରକାଶ ହେଇଛି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ଯେତେବେଳେ ଭଞ୍ଜନଗରରେ ଉନ୍ମୋଚନ ହେଲା ଏଠି। ଏଠି ମୋର ଗୋଟେ ସୁନ୍ଦର ତାଙ୍କ ପାଇଁ ଗୋଟେ ଅଛି, ସ୍ୱର୍ଗକୁ ଚିଠି। ବହିଟିକୁ ପଢ଼ିଲେ ଆପଣ ଉତ୍ସର୍ଗ କରିଛନ୍ତି ସେଇ ଜିନିଷଟି। ଅପା ପାଇଁ ସ୍ୱର୍ଗକୁ ଚିଠି, ଅତି ସୁନ୍ଦର। ଏଇଠି ଏଇ ଟିକକରୁ ଆପଣ ଅନୁଭବ କରିପାରିବେ ଯେ ମହନୀୟତା କ'ଣ ରହିଛି ଆଉ ନିହାତି ଇଏ ଅଦ୍ୱିତୀୟ ପାଠକୀୟ ଲାଭ କରିବ, ଆଦୃତି ଲାଭ କରିବ ନାଇଁ, ତପସ୍ୱିନୀ କରିଛି ଅପାଙ୍କର। ମଧ୍ୟ। ନିହାତି। କରିଛି ମଧ୍ୟ। ହୁଁ। ଆଉ ଗୋଟେ କଥା କି ଓଡ଼ିଆ କାବ୍ୟ ଜଗତରେ ନାରୀ, ଆପଣ ନାରୀକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ତା ସହିତ ଆହୁରି କିଛି ଲେଖା ମଧ୍ୟ ଆପଣ କରିଛନ୍ତି କି ସତେଜ ଫଗୁଣର ଉପରେ ଗୋଟିଏ ସଂକଳନ ଆପଣ କରିଛନ୍ତି, କବିତା ସଂକଳନଟିଏ କରିଛନ୍ତି। ଆପଣ ଯେହେତୁ ବର୍ତ୍ତମାନ ପାଖାପାଖି 2 ବର୍ଷ ଧରି ଆପଣ ଆହୁରି କ୍ଷିପ୍ରତର ହେଇଛନ୍ତି ଆପଣଙ୍କର ଏଇ ଯୋଉ ସୃଜନଶୀଳତା କ୍ଷେତ୍ରରେ, ଆପଣଙ୍କୁ କ'ଣ ସବୁ ଉପାଦାନ ଗୁଡ଼ିକୁ କେଉଁ କେଉଁ ସବୁଠୁ ଆପଣ ଉପାଦାନ ସବୁ ସଂଗ୍ରହ କରନ୍ତି, କେଉଁଠାରୁ? ଓଡ଼ିଆ କାବ୍ୟ କବିତାରେ ନାରୀ, ଏଇଟା ମୋର ଗୋଟେ ଥେସିସ୍ ର ବିଷୟବସ୍ତୁ। ତାକୁ ହିଁ ମୁଁ ପୁସ୍ତକ ଆକାର ଦେଇଛି, ରୂପ ଉନ୍ମୋଚନ ଦିଆଯାଇଛି। କରାଯାଇଛି। ଆଉ ପ୍ରାଚୀନ ବୈଦିକ ଯୁଗରୁ ଆରମ୍ଭ କରିକିରି ସାମ୍ପ୍ରତିକ ଯୁଗ ପର୍ଯ୍ୟନ୍ତ ଯେତେ ସବୁ ଆମର କବିମାନେ ଆସିଛନ୍ତି, ପ୍ରତ୍ୟେକ ସମୟ ଅନୁସାରେ। ସେମାନଙ୍କର ପ୍ରାଧାନ୍ୟ ନାରୀମାନଙ୍କୁ ଗୁରୁତ୍ୱ ଦେଇକି, ପ୍ରାଧାନ୍ୟ ଦେଇକିରି ନିହାତି। ତାରି ଉପରେ ହିଁ ବିଷୟବସ୍ତୁ ଗୁଡ଼ିକ ଆଧାରିତ। ଆଉ ବର୍ତ୍ତମାନ ଏଇ ଯୋଉ ସତେଜ ଫଗୁଣ କଥା କହିଲେ, ଏଇଟା ମୋର କବିତା ସଂକଳନଟା ଏଇ ବର୍ଷ ଉନ୍ମୋଚନ ହେଇଛି। ଏଇଟା ଆର କବିତା ଗୁଡ଼ିକ ପ୍ରାୟତଃ ସବୁ ପ୍ରେମ, ପ୍ରୀତି, ପ୍ରଣୟ, ଆଶା, ନିରାଶା, ଭକ୍ତି, ବିରହ। ଏଇ ସବୁ ବିରହ, ଏ ସବୁ ଉପରେ ଆଧାରିତ, ଯୋଉଟା କି ସାଧାରଣତଃ ଏଇ ଯୋଉ ରାଧାକୃଷ୍ଣଙ୍କର ଯୋଉ ଚିତ୍ରଟା, ଫଟୋଚିତ୍ରଟା ଏଠି ରହିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସବୁ କଥାର ଏମାନେ ପ୍ରତୀକ ହଉଛନ୍ତି ସିଏ। ପ୍ରତୀକ ଆଉ ସତେଜତା ୟାଙ୍କରି ପାଖରେ ହିଁ ରହିଛି। ରହିଛି। ତେଣୁ ଯୁଗ ଯୁଗ ଧରିକିରି ଯେଉଁ ସତେଜର କଥା ପ୍ରତିଟି କୁହାଯାଏ, ଶବ୍ଦ ଆପଣ ଯାହା କହିଲେ, ପ୍ରେମ, ପ୍ରତାରଣାଠୁ ଆରମ୍ଭ କରି ବିରହ, ସବୁ କିଛିର ପ୍ରତୀକ ହଉଛି ଏଇ ଛବି, ପ୍ରତିଫଳିତ ହଉଛି ଏଇ ଛବି ମାଧ୍ୟମରେ। ହେଉଛି। ନିହାତି ଅପା, ତେଣୁ ଗୋଟେ ଏଥିରେ ଆଧୁନିକତାର ମଧ୍ୟ ସ୍ପର୍ଶ ରହିଛି, କାରଣ ଆମେ ତ ଆଧୁନିକ ଯୁଗରେ ବଞ୍ଚିଛେ ନା। ନିହାତି। ତେଣୁ ଆଧୁନିକତାର ସ୍ପର୍ଶ ଏଥିରେ ରହିଛି। ଆପଣମାନେ ପଢିଲେ ବି ଅନୁଭବ କରିପାରିବେ, ଜାଣିପାରିବେ। ଡକ୍ଟର ନଳିନୀ ପ୍ରଭା ଦାସ ଯେହେତୁ ଜଣେ ଅଧ୍ୟାପିକା, ତା ସହିତ ଶିଶୁମାନଙ୍କ ଗହଣରେ ପ୍ରାୟ ସମୟ ଅଛନ୍ତି, ପିଲାଦିନ ମଧ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ବିତିଛି। ଆପଣ ଯେହେତୁ ଜଣେ ଲେଖିକା ହିସାବରେ ଶିଶୁ ସାହିତ୍ୟ ପ୍ରତି ଆପଣ କେତେ ଗୁରୁତ୍ୱ ଆରୋପ କରନ୍ତି? ମୁଁ ଛୋଟ ପିଲାବେଳେ ଭାରି ଚଗଲି ଥିଲି। ସମସ୍ତେ କହନ୍ତି, ଆମ ଗାଁରେ ବି କହନ୍ତି। ପିଲାମାନଙ୍କ ସହିତ ଖେଳିବା, ସେମାନଙ୍କୁ ବସେଇକିରି ସନ୍ଧ୍ୟାବେଳେ କଥା ଗପ କହିବା, ଏପରିକି ମୁଁ ଯେତେବେଳେ ଚେନ୍ନାଇ ବି ଯାଇଥିଲି, ମୋ ପିଇସି ସେଠି ଅଛନ୍ତି ଡିଫେନ୍ସରେ, ତ ସେଠି ବି ବିଭିନ୍ନ ଜାତିର, ବିଭିନ୍ନ ଜାଗାରୁ ଆସିଥିବା, ପଞ୍ଜାବ, ହରିୟାଣା, ବିହାର, ବିଭିନ୍ନ ଜାଗାରୁ ଆସିଥିବା ସେଇ ଛୋଟ ଛୋଟ ପିଲାମାନଙ୍କୁ ଡାକି ଆଣି ବସେଇକି ସେମାନଙ୍କୁ କାହାଣୀ କହିବା ମୋତେ ଭାରି ଭଲ ଲାଗେ, ସେମାନଙ୍କ ସହିତ ଖେଳିବା। କିନ୍ତୁ ଯେହେତୁ ମୋର ଚାକିରିଟା ହେଉଛି ମହାବିଦ୍ୟାଳୟ ସ୍ତରରେ, ମୁଁ ଆଉ ତ ଶିଶୁମାନଙ୍କ ସହିତ ରହିପାରିଲିନି। କିନ୍ତୁ ସେ ଭାବଟା ମୋର ଏ ଭିତରେ ରହିଛି। ତ ଯେତେବେଳେ ମୋ ପିଲାମାନେ, କହିବାର ଉଦ୍ଦେଶ୍ୟ ହେଉଛି ମୋର ଝିଆରୀ ପୁତୁରା, ଯେଉଁମାନେ ସବୁ ଆସିଲେ, ସେମାନେ ଦେଖିଲେ ଯେ ମାମା ସବୁ ଲେଖୁଛନ୍ତି କବିତା। ମୋ ଝିଆରୀ ଶ୍ରୀୟାଶ୍ରୀ, ସୋନି, ଏମାନେ କହିଲେ, "ମାମା, ଆମ ପାଇଁ ତୁମେ କବିତା ଲେଖୁନ?" ସେଇ ଦିନଠୁ ମୋତେ ଇଚ୍ଛା ହେଲା ମୁଁ ଶିଶୁମାନଙ୍କ ପାଇଁ କବିତା ଲେଖିବି। ଏମିତି ଗଳ୍ପ ତ କହୁଥିଲି, ନୂଆ ନୂଆ ଗଳ୍ପ ସବୁ କ୍ରିଏଟ୍ କରିକିରି କହିବି, ଏଇଟା କାହିଁ ଆଉ ତ ନାହିଁ। ବେଳେ ବେଳେ କ'ଣ ହୁଏ, ଯୋଉ କାହାଣୀଟା କହିଦେଇଥିବେ ଆଉ ମନେ ନଥିବ ସେ କାହାଣୀଟାର କ'ଣ ହେଇଥିବ, କିନ୍ତୁ ଛୁଆମାନେ ମନେ ରଖିଥିବେ ସେ କାହାଣୀର କ'ଣ ଇତିବୃତ୍ତ ଥିଲା। ତ ସେଥିପାଇଁ ସେବୁଠୁ ମୁଁ ପ୍ରେରଣା ପାଇଲି ବୋଲି ନାଇଁ, ପିଲାମାନଙ୍କ ପାଇଁ କବିତା ଲେଖିବି। ତ ଏଥିପାଇଁ ମୋର ବି କବିତା ଅଛି, 40-50ଟି କବିତା ମଧ୍ୟ ଶିଶୁ କବିତା ଅଛି। ଆଗାମୀ ସମୟରେ ସେଟା ଉନ୍ମୋଚନ ଗୋଟେ ହବ। ସଂକଳନ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି? ନିଶ୍ଚୟ। ନିହାତି। ଆପା, ଆପଣଙ୍କର ଅନେକ ତ ଲେଖା ଅଛି, ଅନେକ କବିତା ଅଛି, ଆପଣଙ୍କ ଲେଖା ଅନେକ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶ ପାଉଛି। ଆମେ ଚାହିଁବୁ ବର୍ତ୍ତମାନ ଆପଣ ଗୋଟିଏ କବିତାଟି ଆମକୁ, ଦର୍ଶକମାନଙ୍କୁ ଶୁଣାଇବେ। ନିଶ୍ଚୟ ଶୁଣେଇବି। ମୋର ବର୍ତ୍ତମାନ ସତେଜ ଫଗୁଣ ନାମକ କବିତା ସଂକଳନ ପୁସ୍ତକଟିଏ ଉନ୍ମୋଚନ ହେଇଛି। ମୁଁ ଏଇ ପୁସ୍ତକରୁ ହିଁ ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। ମୋର କବିତାର ଶୀର୍ଷକ "ତୁମେ ଆସିବା ପରେ"। ମୋ ଜୀବନର ନୂଆ ନୂଆ ଅନୁଭୂତିରେ ତୁମ ସ୍ନିଗ୍ଧ ମଧୁର ସ୍ମୃତି, ମୋ ଜୀବନର ନୂଆ ନୂଆ ଅନୁଭୂତିରେ ତୁମ ସ୍ନିଗ୍ଧ ମଧୁର ସ୍ମୃତି ବାରମ୍ବାର ମୋତେ ମନେ ପକାଏ ମୋ ବୋଉର ଉଷୁମ କୋଳର ତାତି। ଥୁଣ୍ଟା ମୋ ମନ ଉପବନେ ଆସିଲା କି ବସନ୍ତର ବାର୍ତ୍ତା, ଥୁଣ୍ଟା ମୋ ମନ ଉପବନେ ଆସିଲା କି ବସନ୍ତର ବାର୍ତ୍ତା, ବାସିଲା ଚନ୍ଦନ ଚନ୍ଦନ, ନିର୍ନିମେଷ ନୟନରେ ଭରିଲା ସପନ, ସବୁଜିମାର ସମ୍ଭାର ଅଶେଷ କମ୍ପନ। ଥରିଲା ଓଠରୁ ଝରିଲା ଅକୁହା ଭାଷାର ପାଖୁଡ଼ା ପାଖୁଡ଼ା କଥାର କଦମ୍ବ, ଥରିଲା ଓଠରୁ ଝରିଲା ଅକୁହା ଭାଷାର ପାଖୁଡ଼ା ପାଖୁଡ଼ା କଥାର କଦମ୍ବ, ଶୁଖିଲା କଣ୍ଠରୁ ଭିଜା ଭିଜା ଗୀତର ଲହରୀ। ଚାନ୍ଦଟା କି ମୋ ହାତ ପାହାନ୍ତାରେ, ଚାନ୍ଦଟା କି ମୋ ହାତ ପାହାନ୍ତାରେ ଲୁଚାଇବାକୁ ନିଅଣ୍ଟ ମୋ ପଣତ ପାପୁଲି। ତୁମ କାଉଁରୀ ସ୍ପର୍ଶରେ ମୁଁ ଭୁଲିଗଲି ମୋ ଆଖପାଖ 14 ବ୍ରହ୍ମାଣ୍ଡ, ତୁମ କାଉଁରୀ ସ୍ପର୍ଶରେ ମୁଁ ଭୁଲିଗଲି ମୋ ଆଖପାଖ 14 ବ୍ରହ୍ମାଣ୍ଡ। ସତେକି ମୁଁ ପହଞ୍ଚିଗଲି ରାହାସ ମଣ୍ଡପ, ଯାହା ବିଷୟରେ ମୁଁ ଥିଲି ସମ୍ପୂର୍ଣ୍ଣ ଅଜଣା, ଯାହା ବିଷୟରେ ମୁଁ ଥିଲି ସମ୍ପୂର୍ଣ୍ଣ ଅଜଣା। ରେଖାଙ୍କିତ ହେଲା ରହସ୍ୟମୟ ପରିଧିରେ ଘେରା ମୋ ଦୁନିଆ, ରେଖାଙ୍କିତ ହେଲା ରହସ୍ୟମୟ ପରିଧିରେ ଘେରା ମୋ ଦୁନିଆ। ତୁମେ ଆସିବା ପରେ, ତୁମେ ଆସିବା ପରେ ମୋ ମନ ଆକାଶେ ବରଷା ନଥାଇ ଇନ୍ଦ୍ରଧନୁର ରଙ୍ଗ ଗଲା ଛାଇ। ତୁମେ ଆସିବା ପରେ ମୋ ମନ ଆକାଶେ ବରଷା ନଥାଇ ଇନ୍ଦ୍ରଧନୁର ରଙ୍ଗ ଗଲା ଛାଇ, ଘୁଙ୍ଗୁର ନଥାଇ ନାଚିଲା ପାଦ ଦୁଇ, ଅସୁମାରୀ ଆଶାର ଅମରାବତୀ। ଅସୁମାରୀ ଆଶାର ଅମରାବତୀ କିଏ ତୋଳିଦେଲା ତା ନିଭୃତ ଟାଙ୍ଗର ପ୍ରାଣଭୂମିରେ? ତୁମେ ଆସିବା ପରେ, ତୁମେ ଆସିବା ପରେ ଏ ଦୁନିଆ ଲାଗିଲା ଏତେ ଆପଣାର। ସବୁ କିଛି ଦେବା ପାଇଁ ବଢ଼ିଲା ଆଗ୍ରହ ପ୍ରବଳ। ନିସ୍ୱ ଥିଲେ ବି ପୁରିଲା, ଭରିଲା ଭଲ ପାଇବାର, ପ୍ରେମର, ଭକ୍ତିର, ତ୍ୟାଗର, ଅତୃପ୍ତିର ଭଣ୍ଡାର। ନିସ୍ୱ ଥିଲେ ବି ପୁରିଲା, ଭରିଲା ଭଲ ପାଇବାର, ପ୍ରେମର, ଭକ୍ତିର, ତ୍ୟାଗର, ଅତୃପ୍ତିର ଭଣ୍ଡାର। ତୁମେ ଆସିବା ପରେ ମୁଁ ହୋଇଯାଏ ସୁନା ପିଲା। ତୁମେ ଆସିବା ପରେ ମୁଁ ହୋଇଯାଏ ସୁନା ପିଲା। ଭୂମି ଭୂମା ସବୁ ମୋତେ ଲାଗେ ଯେମିତି କରୁଛନ୍ତି ଗେଲା। କୃତ୍ୟ କୃତ୍ୟ ମୋ ଜୀବ ଜୀବନର ଅଶେଷ କଳ୍ପନା। କୃତ୍ୟ କୃତ୍ୟ ମୁଁ ଜୀବ ଜୀବନର ଅଶେଷ କଳ୍ପନା। ମୋ ଭିତରେ ତୁମେ, ତୁମ ଭିତରେ ମୁଁ, ଏଇ ତ ଭାବନା। ମୋ ଭିତରେ ତୁମେ, ତୁମ ଭିତରେ ମୁଁ, ଏଇ ତ ଭାବନା। ଯାରେ ମୁଁ କରେ ଆରାଧନା, ଯାରେ ମୁଁ କରେ ଆରାଧନା। ଧନ୍ୟବାଦ। ନିହାତି ଅପା, ଅତି ସୁନ୍ଦର ଚମତ୍କାର ଢଙ୍ଗରେ ଆପଣଙ୍କର ଶବ୍ଦ ସଂଯୋଜନା। ନିହାତି ରୂପରେ ସମସ୍ତଙ୍କୁ ଏହି କବିତା ସଂକଳନଟି ପଢ଼ିଲେ ଯିଏ ବି ଖୁସି ଅନୁଭବ କରିବ। ଏବଂ ଆପଣଙ୍କର ଯେଉଁଭଳି ରୂପରେ ଲେଖା, ତା ସହିତ ଆଉ କିଛି ଅଛି ଅପା, ଆପଣ ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ବ୍ରତୀ କରନ୍ତି। ସମାଜ ସେବା ବିଷୟରେ ଆପଣ କ'ଣ କହିବେ? ସମାଜ ସେବା ପ୍ରତ୍ୟେକ ମାନବିକତାର ଗୋଟେ ନିତ୍ୟାନ୍ତ ଆବଶ୍ୟକୀୟ ଉପାଦାନ। ନିହାତି ନିହାତି ମନୁଷ୍ୟ ଜନ୍ମ ହିଁ ପରୋପକାର କରିବା ପାଇଁ। ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି ମାନବକୁ ଶ୍ରେଷ୍ଠ ଜୀବ କରି, ତେଣୁ ତାଙ୍କର ଯୋଉ ଅବଦାନ ରହିଛି ପ୍ରକୃତି ପାଇଁ, ତ ମଣିଷ ମଧ୍ୟ ସେଇ ପ୍ରକୃତିର ଗୋଟେ ଅଂଶ ବିଶେଷ। ଅଂଶ। ଆଉ ତେଣୁ ତାଙ୍କରି ଦାୟିତ୍ୱକୁ ଆମେ କିଛି ପରିମାଣରେ ଯଦି କରିଦେବା, ଭଗବାନ ନିଶ୍ଚୟ ସନ୍ତୁଷ୍ଟ ହେବେ। ତେଣୁ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ମୋର ଏଇ ସେବା ଭାବନାଟା ପିଲାଦିନରୁ ତ ରହିଥିଲା ହିଁ, କିନ୍ତୁ ଏଠି ଗୋଟେ ପିଲାଦିନର ମୁଁ ଗୋଟେ ଛୋଟ କଥା କହିବି, ମନେ ପଡ଼ିଲା। ମୋ ଭାଇ ଆଉ ମୁଁ ମିଶି ସେତେବେଳେ ଆମର ଗାଙ୍ଗପୁର, ମାମୁଁ ନିଜ ଘର ଗାଙ୍ଗପୁର, ସେଠି ବଡ଼ ଦାଣ୍ଡ ସାହି ଅଛି। ସେଠି ଗଉଡ଼ ଘର କ୍ଷୀର ଆଣିବା ପାଇଁ ଆମେ ଯାଇଥିଲୁ ଦି ଭାଇ ଭଉଣୀ। ଜଣେ ବ୍ୟକ୍ତି ତାର ଗୋଟେ ବଣ୍ଡେଲଟେ ମିନିମମ୍ ହେଇଥାଇପାରେ, ସେଇ ସମୟର କଥା, ଦୀର୍ଘ 30 ବର୍ଷ ତଳର କଥା ମୁଁ କହୁଛି, 30-40 ବର୍ଷ ତଳର କଥା। ତ ସେତେବେଳେ ଗୋଟେ ବଣ୍ଡେଲଟେ ପଡ଼ିଗଲା, ଟଙ୍କା ବଣ୍ଡେଲଟେ ତାର ପଡ଼ିଗଲା। ତ ମୋ ଭାଇ କହିଲା, "ଅପା, ଦେଖେ, ସେ ଲୋକଟାର ଟଙ୍କା ପଡ଼ିଗଲାଣି, ମୁଁ ଧରି ବାରିପଟିଆ ପଳେଇ ଯିବି ଘରକୁ।" ସେଇଠୁ ତାକୁ କହିଲି, "ନାଇଁ ବାବା, ଏଇଠୁ ଯଦି ଆମେ ଧରିକିରି ଯିବା, ଖଣ୍ଡେ ଗୋଟେ ବି ଧରିକି ଯିବା, ନନା ପିଟି ପକେଇବେ। ଚାଲେ, ମୁଁ ଆସୁଛି।" ସେ ବଣ୍ଡେଲଟା ଧରି ତା ପଛେ ପଛେ ଗଲି। ସିଏ ବୋଧେ ଯାଇଥିଲା ବଳଦ କିଣିବା ପାଇଁ। ସେ ଟଙ୍କା ସିଏ ବଳଦ କିଣିବା ପାଇଁ ଧରିକିରି ଆସିଥିଲେ। ଯେତେବେଳେ ପହଞ୍ଚିଲେ, ସେ ଏତେ ଖୁସି ହେଇଗଲେ ଜାଣିବା ପରେ। ସେ ଗଉଡ଼ ଘର ବାପା କହିଲେ ଯେ ଇଏ ଆଜ୍ଞାଙ୍କର ଝିଅ। ନନା ଯେହେତୁ ଜଣେ ଶିକ୍ଷକ, ଶିକ୍ଷକ ଥିଲେ। ତେଣୁ ଆମ ଗାଁରେ ଆଜ୍ଞାଙ୍କର ଝିଅ କହିଲେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ତେଣୁ ସେଇ ଦିନ ମୋତେ କିଛି ଲୋକ କହିଲେ ଯେ ନାଇଁ, ଆ ପାଖରେ କିଛି ଗୋଟେ ଅଛି। ଭଲ ଭଲ ଗୁଣ ଅଛି। ଗୁଣଟିଏ ଅଛି। ତ ସେ ତ ଥିଲା ପିଲାଦିନର କଥା। ଯେତେବେଳେ ବଡ଼ ହେଇ ଆସିଲି, ଏମିତି ଭାବରେ କିଛି କିଛି ରହିଛି, ରହିଲା। ନନାଙ୍କର ବି ସେବା କରିବାର ମନୋଭାବ ରହିଛି। ଗାଁ ମାନଙ୍କରେ ଜଣେ ଶିକ୍ଷକତା କରିବା ସହିତ ଜଣେ ସମାଜସେବୀ, ଝଡ଼ା ଫୁଙ୍କା, ଗୁଣିଗାରେଡ଼ି ନୁହଁ, କିନ୍ତୁ ପିଲାମାନଙ୍କୁ ଝଡ଼ା ଫୁଙ୍କା କରିବାରେ, ସାପ କାମୁଡ଼ିଲେ ବିଷ କାଢ଼ିବାରେ, ଏସବୁ ତାଙ୍କର ରହିଛି। ଗୋଟେ ଟଙ୍କା ବି ନିଅନ୍ତିନି। ତ ସେ ପ୍ରଭାବଟା ପଡ଼ିଛି ଆମ ଉପରେ। ତ ଏବେ ଯେତେବେଳେ ମୁଁ କଲେଜରେ ଆସିଲି, କଲେଜ କ୍ୟାରିୟରରେ ମୁଁ ଚାକିରି କରିଲା ପରେ, କର୍ମଜୀବୀ ହେଲା ପରେ, ଜାତୀୟ ସେବା ଯୋଜନାରେ ମୁଁ ଅଂଶଗ୍ରହଣ କଲି। ମୁଁ ପ୍ରୋଗ୍ରାମ ଅଫିସର ସେଠି ଆପଣ ହୋଇଥିଲି। ପ୍ରଥମ ମହିଳା ରୂପରେ ଆମର ହଁ, ନିଶ୍ଚୟ। ପାଇଛନ୍ତି, ପୁରସ୍କାର ପାଇଛନ୍ତି ଆପଣ, ରାଜ୍ୟ ପୁରସ୍କାର ପାଇଛନ୍ତି। 5-6 ବର୍ଷ କାମ କଲା ପରେ ପୁଣି ଆମର ଗୋଟେ ବିଜିଭିଏସ୍ ଶୁଣିଥିବ, ଭାରତ ଜ୍ଞାନ ବିଜ୍ଞାନ ସମିତି, ସେଥିରେ ବି ମୁଁ ଥିଲି, ଗଞ୍ଜାମର କନଭେନର ଥିଲି। ଆଉ 5 ବର୍ଷ କଲା ପରେ ରାଜ୍ୟ ସ୍ତରୀୟ ପୁରସ୍କାର ମୋତେ ମିଳିଥିଲା। ଗଞ୍ଜାମ ମୋର ଖୁସି ଥିଲା, ଗୌରବ ଥିଲା ଯେ ଗଞ୍ଜାମର ମୁଁ ପ୍ରଥମ ମହିଳା ଯିଏକି ରାଜ୍ୟ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ଆଉ ପରବର୍ତ୍ତୀ ମୁଁ ସମୟରେ ଯେତେବେଳେ ଅସହାୟ ମଣିଷମାନଙ୍କୁ ଦେଖେ, କିଛି ଚେଷ୍ଟା କରେ କିଛି କରିପାରିବା, ସେମାନଙ୍କୁ କିଛି ସାହାଯ୍ୟ କରିବା। ବର୍ତ୍ତମାନ ଆମର ଯେଉଁ ପରିସ୍ଥିତି ଗୁଡ଼ିକ ଆସୁଛି ସମାଜ ପାଇଁ, ଧନ୍ୟ ବର୍ତ୍ତମାନ କରୋନା କରୋନା, ଚାଲିଛି। କରୋନା। କିମ୍ବା ବନ୍ୟା ବାତ୍ୟା ହେଲା, ତ ସେଇ ସମୟରେ ପିଲାମାନଙ୍କୁ ନେଇକରି ଯିବା, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବା, ଦୁଃଖୀ ସେବା କରିବା। ବର୍ତ୍ତମାନ କରୋନା ସମୟରେ ମଧ୍ୟ ଆମର ଘୁମୁସର ଲେଖିକା ସଂସଦ ତରଫରୁ 3 ଦିନ ଯେତେବେଳେ ସଟଡାଉନ୍ ପିରିୟଡ଼ ଥିଲା, କେହି ଯିବା ଆସିବା କରିପାରୁନଥିଲେ, ତ ରାଜସ୍ଥାନର କିଛି ଲୋକ, ଛତିଶଗଡ଼ର କିଛି ଲୋକ, ପ୍ରବାସୀ। ପ୍ରବାସୀ ଓଡ଼ିଆ ଯେଉଁମାନେ ଥିଲେ, ପ୍ରବାସୀ ମାନେ, ଆମ ଓଡ଼ିଆ ମାନେ ନୁହନ୍ତି, ପ୍ରବାସୀ ମାନେ ଥିଲେ। ଆଉ ଆମର ଓଡ଼ିଆର ଯେଉଁମାନେ ନିରାଶ୍ରିତ ଲୋକମାନେ, ବାୟା ବାୟାଣୀ, ଯେଉଁମାନେ ଭିକାରୀ, ପାଗଳ ମାନେ, କିମ୍ବା ଏମିତି କିଛି ଲୋକ ମଧ୍ୟ ଯେଉଁମାନେ ବାହାରୁ ଆସିକିରି ରହିଛନ୍ତି, ତ ସେଇମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଆମେ ପ୍ରସ୍ତୁତ କରିକିରି ଦେଇଛୁ। ସେଟା ଆମର ଭଞ୍ଜନଗର ଭେଜିପୁଟ ମହାନ୍ତି ସାହି ଅଛି, ତାର ଯୁବ ସଂଘ ପିଲାମାନେ ସବୁ ବଣ୍ଟନ କରୁଥିଲେ, ଆମେ ଜାଣିବାକୁ ପାଇଲୁ। ତ ସେତେବେଳେ ଆମକୁ ଲାଗିଲା ଯେ ନାଇଁ, ଆମେ ବି କିଛି ସେମାନଙ୍କ ପାଇଁ ସାହାଯ୍ୟ କରିବା। ତ ଆମେ ଟଙ୍କା ନେଇକି ଦେଇ ଦେଇଥିଲୁ। କେତେବେଳେ ଭାତ ଡାଲମା, କେତେବେଳେ ଭାତ ତରକାରୀ ଭଜା ଖଟା, ଏଇସବୁ ଭାବରେ 3 ଦିନ ବଣ୍ଟା ହେଇଛି ପାଖାପାଖି 150 ଲୋକଙ୍କ ପାଇଁ। ତାପରେ କିଛି ଶୁଖିଲା ଖାଦ୍ୟ ବି ଆମେ ବଣ୍ଟନ କରିଛୁ। ଏଇ 2-3 ଦିନ ତଳେ ବି ମାସ୍କ ବଣ୍ଟନ କରାହେଇଥିଲା। ଏଭଳି ଭାବରେ ଚାଲିଛି। ନିହାତି। ଆଶୀର୍ବାଦ ଥାଉ, ଏମିତି ଚାଲୁଥାଉ। ନିହାତି, ଏଇଭଳି କାର୍ଯ୍ୟ ନିହାତି ରୂପରେ ସମାଜ ପାଇଁ ପ୍ରେରଣା ଯୋଗାଇବ। ଆପଣ ଯେଉଁଭଳି ରୂପରେ ନିଜକୁ ସାମିଲ କରିଛନ୍ତି ସାରସ୍ୱତ କୃତି ସହିତ, ନିଜର ଅଧ୍ୟାପନା, ତା ସହିତ ସମାଜ ସେବା କ୍ଷେତ୍ରରେ, ସେଥିପାଇଁ ଆପଣ ଆହୁରି ଆଗକୁ ଯାଆନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହଉ। ସମାଜରେ ଆହୁରି ଆଗକୁ ଯାଇକି ଆପଣ ନିଜର ନାଁକୁ ସ୍ୱତନ୍ତ୍ର ସ୍ଥାନରେ ରଖନ୍ତୁ, ଏହି ଆଶା ରଖିବି ମୁଁ। ରହୁଛି ଅପା, ମୁଁ ପୁଣି ଥରେ ଆପଣଙ୍କ ସହିତ କେବେ ଦେଖା କରିବି, କଥା ହେବି, ବାର୍ତ୍ତାଳାପ କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବହୁତ ବହୁତ ଧନ୍ୟବାଦ ରତ୍ନାକର। ମତେ ବି ବହୁତ ଖୁସି ଲାଗିଲା, କିଛି ସମୟ ବସିଲେ, ଆଲୋଚନା କଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ପୁନର୍ବାର ମୁଁ ଜିଲ୍ଲା ଖବରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଡକ୍ଟର ନଳିନୀ ପ୍ରଭା ଦାସ, ଜଣେ ଅଧ୍ୟାପିକା, ତା ସହିତ ସୁସାହିତ୍ୟିକା, ସଂଗଠିକା। ଏଇଭଳି ରୂପରେ ସମାଜ ସେବା କ୍ଷେତ୍ରରେ ମଧ୍ୟ ସେ ନିଜକୁ ସାମିଲ କରି ରଖିଛନ୍ତି। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।